ଆଜି ବଡ଼ ପବିତ୍ର ଦିନ, ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଏହି ଅବସରରେ ରଥ ସଂହିତା ମୁତାବକ, ପରମ୍ପରା ମୁତାବକ, ତିନୋଟି ରଥର ଦୁଇଟି ନାହାକ ଚକ ସହ ଗୋଟିଏ ନାହାକ ଅଖ ସଂଯୋଗ କରାଯିବ, ଯାହାକୁ ଚକ ଅଖ ଡେରା ନୀତି ବୋଲି କହିଥାନ୍ତି। ସକାଳ ଧୂପ ସରି ସକାଳ ଧୂପ ବଢ଼ିବା ପରେ ତିନି ବାଡ଼ର ପୂଜା ପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଆଜ୍ଞାମାଳ ଆଣିବେ ଏବଂ ରଥଖଳା ଟିକେ ଆଜ୍ଞାମାଳ ଯେତେବେଳେ ବିଜେ ହେବ ସେତେବେଳେ ତିନି ରଥର ଦୁଇଟି ଚକ ସହ ଗୋଟିଏ ଅଖ ସମ୍ପୂର୍ଣ୍ଣ ରୂପେ ସଂଯୋଗ କରାଯିବ ଏବଂ ଭୋଇ ସେବାୟତମାନେ ପ୍ରଥମ ହରିବୋଲ ପକେଇବେ। ଆମେ ସେ ଦୃଶ୍ୟ ଦେଖେଇବୁ, ତା ପୂର୍ବରୁ ଦୃଶ୍ୟ ଦେଖିବାକୁ ଚାହୁଁଛୁ ରଥକଳାର ଦୃଶ୍ୟ। ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ତିରିଶ ଗୋଟି ଚକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ଏବଂ ଦ୍ରୁତଗତିରେ ମଧ୍ୟ ଅଖ କାମ ଚାଲିଛି ଏବଂ ଯେଉଁ ବଳକା ଅଖଗୁଡ଼ିକ ରହିଛି ତିନି ରଥର ଦୁଇଟି ଚକ ସହ ଅଖ ସଂଯୋଗ ପରେ ଅବଶିଷ୍ଟ ଅଖଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯୋଖା କାର୍ଯ୍ୟ ମଧ୍ୟ ବ୍ୟାପକ ମାତ୍ରାରେ ଜାରି ହୋଇଛି, ସମ୍ପୂର୍ଣ୍ଣ ରଥକଳା ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ଯେହେତୁ ଅକ୍ଷୟ ତୃତୀୟାରେ ମଧ୍ୟ କିନ୍ତୁ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସି ରଥ ନିର୍ମାଣର ଶୁଭ ଅନୁକୂଳ କରାଯାଇଥିଲା, ଠିକ୍ ସେହିଭଳି ମଧ୍ୟ ଆଜି ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ଦୁଇଟି ଚକ ସହ ଗୋଟିଏ ଅଖକୁ ସଂଯୋଗ କରାଯିବ। ଏବଂ ଆମ ସହିତ ରବି ଭାଇ ଅଛନ୍ତି, ଆମେ ଟିକେ ରବି ଭାଇ ସେଠିକି ଯିବା। ଆମ ଅଗଣିତ ଦର୍ଶକ ଆପଣଙ୍କୁ ଦେଖିବେ, ଆଜି ମଧ୍ୟ କହିବେ କିଭଳି ଭାବରେ ଚକ ଅଖ ଡେରାନୀତି ସମ୍ପନ୍ନ କରାଯିବ। ମନ୍ଦାକିନୀ ଆମ ସହିତ ରବି ଭାଇ ଅଛନ୍ତି, ପୁରା ଦୃଶ୍ୟ ଆମେ ପ୍ରଥମେ ଦେଖାଇବାକୁ ଚାହିଁବୁ। ତିନୋଟି ରଥର ଦୁଇଟି ଚକ ସହ ଗୋଟିଏ ଅଖ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ଏବଂ ପାଣିଆ ଆପଟ ସେବାୟତମାନେ ଚକ ଉପରେ ପାଣି ଢାଳୁଛନ୍ତି ଏବଂ ଆଉ କିଛି ସମୟ ପରେ ଯିଏ କମାର ସେବାୟତମାନେ ରହିଛନ୍ତି ସେମାନେ ଏହାକୁ କଣ୍ଟା ଦ୍ୱାରା ପ୍ରସ୍ତୁତ କରିବେ ବା ପନ୍ଦାରୀ ଚାବି ପ୍ରସ୍ତୁତ କରିବେ। ଆମ ସହିତ ଶ୍ରୀଯୁକ୍ତ ରବି ଭାଇ ଅଛନ୍ତି। ଆଜ୍ଞା, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, ଆଜି ଚକ ଅଖ ସଂଯୋଗ କରାଯିବ, କେତେ ଉତ୍ସାହିତ, କେତେ ପ୍ରସ୍ତୁତ? ଜୟ ଜଗନ୍ନାଥ। ମନରେ ବହୁତ ଉତ୍ସାହ, କାହିଁକିନା ଆଜି ଭଉଁରୀ ଯାତ୍ରାରେ ଆମର ଅଖ ଚକ ସଂଯୋଗ ହେବାର ବିଧିବିଧାନ ଥାଏ, ସେଥିପାଇଁକା ବି ଆମେ ସମସ୍ତେ ପ୍ରସ୍ତୁତ ହେଇଛୁ ଏବଂ ଚକ ବି ଆମେ କାଢ଼ି ସାରିଲୁଣି। ଯେଉଁ ଚକ ଅଖ ସଂଯୋଗ ହେବ ନାହାକା ଚକ ବି ଆମେ କାଢ଼ି ସାରିଲୁଣି, ନାହାକା ଅଖ ବି ପ୍ରସ୍ତୁତ କରି ରହିସାରିଲାଣି। ଏବେ ବି ଆମେ ପାଣିଆ ସେବକମାନେ ପାଣି ପକାଉଛନ୍ତି, ୟାପରେ କମାର ସେବକମାନେ ଜୋକିଆ ବାଡ଼େଇବେ। ଆମେ ଜୋକିଆ ବାଡ଼ି ସାରିବା ପରେ ଆମେ ସମସ୍ତେ ଆଜ୍ଞାମାଳକୁ ଅପେକ୍ଷା କରି ରହିଥିବୁ ଏବଂ ଆଜ୍ଞାମାଳ ଆସିସାରିବା ପରେ ଆମେ ପ୍ରଥମେ ବଳ ଠାକୁରଙ୍କ ରଥର ଅଖଚକ ସଂଯୋଗ କରିବୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରିବୁ, ତାପରେ ମା ସୁଭଦ୍ରାଙ୍କ ରଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଆଜି ପକେଇବୁ। ନିଶ୍ଚିତ, ଆମେ ଦୃଶ୍ୟ ଟିକେ ମନ୍ଦାକିନି ଦେଖାଇବାକୁ ଚାହିଁବୁ। ଆପଣ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବଳଭଦ୍ରଙ୍କ ଯେଉଁଠି ରଥର ତିନୋଟି ଯେଉଁ ଦୁଇଟି ଚକ ରହିଛି ବଳଭଦ୍ରଙ୍କ ରଥର, ସେଇ ଦୁଇଟି ଚକ ସହ ଏଇ ଅଖଟି ସଂଯୋଗ କରେ। ଇଏ ହେଉଛି ଅଖ, ଅଖ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନ୍ଦାକିନି ପ୍ରସ୍ତୁତ ହୋଇଯାଇଛି, ଆପଣ ଦେଖୁଛନ୍ତି ଏବଂ ଇଏ ଚକ ମଧ୍ୟ ଦେଖୁଛନ୍ତି, ଚକ ମଧ୍ୟ ମନ୍ଦାକିନି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ଚକ ଅଖ ସଂଯୋଗ କରାଯିବ। ଆପଣ ଦେଖୁଛନ୍ତି ଏଇ ଯେଉଁ ରହିଛି ପନ୍ଦାରୀ ରହିଛି, ଏହି ପନ୍ଦାରୀ ଭିତରେ ଅଖ ପଶିବ, ଅର୍ଥାତ୍ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଓଝା ମହାରଣା ବା କମାର ସେବାୟତ ସେମାନେ ଏଠାରେ ଜୋଖିଆ ବାଡ଼ିଆ ନୀତି କରିବେ, ଅର୍ଥାତ୍ ସେମାନଙ୍କ ଦ୍ୱାରା ଜୋଖିଆ ବାଡ଼ିଆ ନୀତି କରାଯିବା ପରେ ପନ୍ଦାରୀ ଚାବି ଲଗାଯିବା ପରେ ସମ୍ପୂର୍ଣ୍ଣ ରୂପେ ଦୁଇଟି ଚକ ସହ ଗୋଟିଏ ଅଖ ଦଣ୍ଡାଏମାନେ ଏଠି ରହିବ। ଇଏ ବଳଭଦ୍ରଙ୍କ ରଥର ଯେଉଁଭଳି ଭାବରେ ଦେଖୁଛନ୍ତି ଦୁଇଟି ଚକ ଅଖ ପ୍ରସ୍ତୁତ ହୋଇକି ରହିଛି, ସେପଟର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ ଭୋଇ ସେବାୟତମାନେ ଲାଗିଛନ୍ତି କିଭଳି ଭାବରେ ଯେଉଁ ତିନୋଟି ରଥର ଯେଉଁ ଦୁଇଟି ଚକ ଅଖ ଆଜି ସଂଯୋଗ କରାଯିବ ତା'ର ପ୍ରସ୍ତୁତିକୁ ଆପଣ ଦେଖନ୍ତୁ କିଭଳି ଭାବରେ ଭୋଇ ସେବାୟତମାନେ ମନ୍ଦାକିନି ବଳିଷ୍ଠ କାନ୍ଧରେ ବ୍ୟାପକ ମାତ୍ରାରେ ବଡ଼ ବଡ଼ କାଠକଣ୍ଡି ଗୁଡ଼ିକ ବୋହି ନେଇ ଯାଉଛନ୍ତି, ଚକ ଗୁଡ଼ିକ ବୋହି ନେଇ ଯାଉଛନ୍ତି। ଏମାନେ ମହାପ୍ରଭୁଙ୍କର ଭୋଇ ସେବାୟତ, ଏମାନଙ୍କର ଅଗାଢ଼ ବଳ, ଅଗାଢ଼ ପରିଶ୍ରମ, ଏମାନଙ୍କର ଗୁରୁ ଦାୟିତ୍ୱ ଏବଂ ପୁରା ଦୃଶ୍ୟ ଦେଖୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ମଧ୍ୟ ଅକ୍ଷୟ ତୃତୀୟା, ଅର୍ଥାତ୍ ଯେଉଁ ଗତ 23 ତାରିଖରୁ ମହାପ୍ରଭୁଙ୍କର ଯେଉଁ ଅକ୍ଷୟ ତୃତୀୟା ହୋଇଥିଲା, ଯେଉଁ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା, ତାହାର ଆଜି ଅନ୍ତିମ ଦିବସ। ଅର୍ଥାତ୍ ଆଜି ମହାପ୍ରଭୁ ଭଉଁରୀ ଅବସରରେ ଆଜି ମହାପ୍ରଭୁ 21 ଘେରା ଜଳ କ୍ରୀଡ଼ା ଚନ୍ଦନ ପୋଖରୀ ବା ନରେନ୍ଦ୍ର ସରୋବରରେ କରିବେ ଏବଂ ଆସନ୍ତାକାଲି ଯେହେତୁ ହଳଦୀ ପାଣି ନୀତି ରହୁଛି ଦିନ ଚାପ ମଧ୍ୟ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜିର ଦିନ ସବୁଠାରୁ ବଡ଼ ଦିନ, ଆଜିର ଦିନ ଦୁର୍ଲଭ ମୁହୂର୍ତ୍ତ, ସେ ବ୍ରହ୍ମ ମୁହୂର୍ତ୍ତ ଆଉ କିଛି ସମୟ ପରେ ଆସି ପହଞ୍ଚିବ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଠାରୁ ଅଧର ଚୁମ୍ବିତ ଆଜ୍ଞାମାଳ ପୂଜାପଣ୍ଡା ସେବାୟତମାନେ ଆଣିବେ। ତିନି ବାଡ଼ର ତିନି ଜଣ ପୂଜାପଣ୍ଡା ସେବାୟତ ଆଜ୍ଞାମାଳ ଆଣିସାରିବା ପରେ ରଥର ଚକ ଅଖ ସଂଯୋଗ ନୀତି ସମ୍ପୂର୍ଣ୍ଣ ରୂପେ ସମ୍ପାଦିତ କରାଯିବ।